ଶକ୍ତି ପ୍ରସନ୍ନ ସ୍ୱାଇଁ ମୁଁ ଏ ଚନ୍ଦ୍ରଶେଖର ରହୁଛି। ଘଟଣା ହେଇଥିଲା ଏଇଟା 2018 ତାଙ୍କ ସେ ଅଫିସ ରକିମ ସାର ସିଲିକନ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ସେ ପ୍ଲେସମେଣ୍ଟ କରନ୍ତି ବୋଲି ଆମକୁ କହିଲେ। ଆମେ ଯାଇଥିଲୁ ତ ଆମକୁ ସେଠୁ କହିଲେ ତୁମର ସେଠି ଓଡ଼ିଶାରେ ଭାକେନ୍ସି ନାହିଁ, ଜାମସେଦପୁରରେ ଭାକେନ୍ସି ଅଛି। ତ ଆମକୁ ସେଇଠି ନେଇକି ଯାଇଥିଲେ ଆଉ ସେଠି ବି ଆମକୁ ଜଣଙ୍କ ଅଫିସର ସହ କଥା କରେଇଲେ କହିଲେ, ତା'ପରେ କ'ଣ ଫିଲ୍ଅପ୍ ଫର୍ମ ଫିଲ୍ଅପ୍ କରେଇଲେ ଆଉ ତା'ପରେ କହିଲେ ଯଦି ପଇସା ଏକାଥର ଦେଇପାରୁନି ଇନଷ୍ଟଲମେଣ୍ଟ ଦେବାକୁ କହିଲେ। ତା'ପରେ ଏମିତି 3-4 ମାସ ପରେ ସେ ଇନଷ୍ଟଲମେଣ୍ଟ ପଇସା ନେଇଛନ୍ତି ଆଉ ଟୋଟାଲ ମିଶିକି 3,50,000 ନେଇସାରିଛି। ଆଜି 4 ବର୍ଷ ହେଲାଣି ନା ଲେଟର କିଛି ଦେଇନାହାନ୍ତି, ଇଏ କରିନାହାନ୍ତି, ଖାଲି ସମୟ ଗଢ଼େଇ ଦେଉଛନ୍ତି। ସେ ଲୋକ ବି ଦେଖା ନାହିଁ ଆଜି ଆଉ ଭୁବନେଶ୍ୱରରେ 3-4 ଅଫିସ ଚେଞ୍ଜ କରିସାରିଲାଣି। ଆଜି ଲୋକ ଦେଖେଇଥିଲେ ଯେ ସେଇ ଯଦି ଟାଟା ଷ୍ଟିଲ୍ ନ ପଡ଼େ ଆମେ ଅଲଗା ଜବ୍ ବି କଢ଼େଇ ଦେଉ ଆଉ ସେଇ ଜବ୍ ବି ଆଜି ପର୍ଯ୍ୟନ୍ତ କିଛି ବି ଆଶା ଦେଖେଇ ନାହିଁ। ଆଉ ସେ ଲୁଚାଚ ପରେ ଆଜି ରହୁଛନ୍ତି ଯେ ପୋଲିସରେ ତାଙ୍କ ନାଁ ଏଫଆଇଆର୍ ଦେବାକୁ ଆସିଛି। ଆପଣଙ୍କୁ ଖାଲି ଠକିଛନ୍ତି ନା ଏମିତି ନାଇଁ ଇନଷ୍ଟିଚ୍ୟୁଟ୍ରେ ତାଙ୍କ ନାଁ ଏବେ ବହୁତ ଆସିଛି। କେଉଁ ଚାକିରି କରେଇଦେବାକୁ କହିକି ଠକିଛନ୍ତି? ସେଇଟା ହେଉଛି ଆମର ଜାମସେଦପୁର ଟାଟା ଷ୍ଟିଲ୍ ତାର ଗୋଟେ ଇନଷ୍ଟିଚ୍ୟୁଟ୍ ସେଠି ଯାଇଥିଲି, ତାଙ୍କର ବାହାରିଥିଲା ଇଏ ତ ଆମ କେଉଁଥିରେ ବାହାରିଥିଲା ସେଇଟା ଏମିତି ଫୋନ୍ ସାଙ୍ଗ ଛୁଆରେ ଆମେ ଯାଇଥିଲୁ। ସେ ଇନଷ୍ଟିଚ୍ୟୁଟ୍ଟା ନାଁ କ'ଣ କେଉଁଠି? ସେଇଟା ସିଲିକନ ଇନଷ୍ଟିଚ୍ୟୁଟ୍ ଲକ୍ଷ୍ମୀଶାଳ ଆଉ ସେଇଟା ଏବେ ନାଇଁ ଠିକ ହେଇଯାଇଛି, ପୁଣି ତାଙ୍କର ସେଇ 2-3 ଚେଞ୍ଜ ହେଉଛି ଅଫିସ। ସନ୍ଦୀପ କୁମାର ପ୍ରଧାନ ସେ କ'ଣ ସେ ଇନଷ୍ଟିଚ୍ୟୁଟ୍ର ମାଲିକ ଥିଲେ? ନାଇଁ ନାଇଁ ତାଙ୍କର ଆଉ ଜଣେ ଥିଲେ ବିଶ୍ୱାଳ ରଞ୍ଜନ, ସେ 2 ମିଶିକିରି ଥିଲେ ପାର୍ଟନର।